ଚାଷୀ ଆତ୍ମହତ୍ୟାକୁ ଅପମୃତ୍ୟୁ ଭାବେ ଗ୍ରହଣ କରାଯାଇ ଏହା ପଛର କାରଣଗୁଡ଼ିକୁ ଅଣଦେଖା କରାଯାଉଛି। ଗତ ଖରିଫ ଋତୁରେ ଅଚାନକ ବର୍ଷାଜନିତ ଫସଲ ହାନି ଓ ପରବର୍ତ୍ତୀ କାଳରେ ଚାଷୀ ନେଇଥିବା ଋଣ ଫେରସ୍ତ କରିପାରିବାର କ୍ଷୀଣ ସମ୍ଭାବନା, ପରିବାର ଚଳାଇବାର ଚିନ୍ତା ଓ ନିଜର ଯତ୍କିଞ୍ଚିତ ସାମାଜିକ ପ୍ରତିଷ୍ଠା ଉପରେ ପ୍ରଶ୍ନଚିହ୍ନ ଲାଗିଯିବା ଆଶଙ୍କାରେ ଯେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଏହା ସ୍ୱୀକାର କରିନେଲେ ଏ ସବୁର ନିରାକରଣ ପାଇଁ ଉପାୟ ବାହାରି ପାରନ୍ତା। ଚାଷୀଙ୍କ ମୂଳ ସମସ୍ୟା ସମାଧାନ ହେଉ ନଥିବାରୁ ସେମାନେ ଆତ୍ମହତ୍ୟା କରୁଛନ୍ତି। 2014 ପରଠୁ କୁହାଯାଉଥିଲା ଯେ ମହାରାଷ୍ଟ୍ର, କର୍ଣ୍ଣାଟକ ଆଦି ରାଜ୍ୟରେ ଆତ୍ମହତ୍ୟା କରୁଥିବା ଚାଷୀଙ୍କ ସଂଖ୍ୟା ଓଡ଼ିଶା ଅପେକ୍ଷା ଅଧିକ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ପକ୍ଷରୁ ପ୍ରକାଶିତ ପରିସଂଖ୍ୟାନ ଓ ତଥ୍ୟରୁ ଏହା ଜଣାଯାଏ। କିନ୍ତୁ ଅନୁସନ୍ଧାନ କଲେ ଜଣାଯିବ ଯେ ଆମ ରାଜ୍ୟରେ ମୁଖ୍ୟତଃ ଧାନ ଓ କପା ଚାଷୀ ଆତ୍ମହତ୍ୟା କରୁଥିଲା ବେଳେ ଅନ୍ୟ ରାଜ୍ୟମାନଙ୍କରେ ଆଧୁନିକତମ ବୈଷୟିକ କୃଷି ପଦ୍ଧତି ଅବଲମ୍ବନ କରି ଅର୍ଥ କରି ଫସଲ ଚାଷ କରୁଥିବା ଆଗୁଆ ଚାଷୀମାନେ ବିଫଳତା ଅର୍ଜନ କରି ଆତ୍ମହତ୍ୟାକୁ ବାଛି ନେଉଛନ୍ତି। ସେମାନେ ସାଧାରଣତଃ ବ୍ୟାଙ୍କରୁ ଅଧିକ ପରିମାଣର ଋଣ ନେଇଥାନ୍ତି, ଯାହା ଫସଲ କ୍ଷତି କାରଣରୁ ପରିଶୋଧ କରିହୁଏନା। ଋଣ ଭାର ବଢ଼ିଗଲେ ବ୍ୟାଙ୍କ ପକ୍ଷରୁ ପରିଶୋଧ ପାଇଁ ଅତ୍ୟଧିକ ଚାପ, ଋଣ ଜନ୍ତାରେ ବୁଡ଼ିଯିବାର ଆଶଙ୍କା ଓ ସାମାଜିକ ପ୍ରତିଷ୍ଠା ଉପରେ ପ୍ରଶ୍ନଚିହ୍ନ କାରଣରୁ ସେମାନେ ଆତ୍ମହତ୍ୟାକୁ ବାଛି ନିଅନ୍ତି। ତେବେ ଆମ ରାଜ୍ୟର ସମସ୍ୟା ଏକାଭଳି ନୁହେଁ। ଓଡ଼ିଶାରେ ଆତ୍ମହତ୍ୟା କରୁଥିବା ଚାଷୀ ମୁଖ୍ୟତଃ ଭାଗ ଚାଷୀ। ଏମାନେ ହୁଏତ କୃଷି ଶ୍ରମିକ, ନାମମାତ୍ର କିମ୍ବା କ୍ଷୁଦ୍ର ଚାଷୀ। ଏମାନେ ସାହସୀ, କୁଶଳୀ, ପରିଶ୍ରମୀ ଓ ସଫଳ କୃଷି ଉଦ୍ୟୋଗୀ। ଦାରିଦ୍ର୍ୟ କାରଣରୁ ଏମାନେ ଅଧିକ ଭାବପ୍ରବଣ। ଅପେକ୍ଷାକୃତ ଅଧିକ ଭାବପ୍ରବଣ ଚାଷୀମାନେ ଅଦିନିଆ ବର୍ଷା, ବାତ୍ୟା, ବନ୍ୟା, ମରୁଡ଼ି, ରୋଗ, ପୋକ ଆକ୍ରମଣ, ବିଶେଷକରି ଅମଳ ସମୟରେ ଫସଲ ନଷ୍ଟ ହୋଇଗଲେ ବିବ୍ରତ ହୋଇଉଠନ୍ତି। ଓଡ଼ିଶାର ଅସ୍ମିତା ଶବ୍ଦକୋଷରେ ଆତ୍ମହତ୍ୟା ମହାପାପ ହୋଇଥିଲେ ହେଁ ଏପରି ଏକ ଚରମ ପଦକ୍ଷେପ ନେଇ ଲକ୍ଷେ ଜୀବଙ୍କୁ ପୋଷୁଥିବା ଚାଷୀ ନିଜର ପରିବାର ସଦସ୍ୟଙ୍କୁ ଅଧିକ ଅସହାୟତା ଭିତରକୁ ଠେଲି ଦିଅନ୍ତି କାହିଁକି? ଏହି କାହିଁକିର ପ୍ରଥମ ଉତ୍ତରଟି ହେଲା ଜଳସେଚନ। ବର୍ଷା ଉପରେ ନିର୍ଭର କରି ଆଉ ଚାଷ କରିବା ସମ୍ଭବ ହେଉ ନଥିଲେ ହେଁ ଆମ ଚାଷୀ ଭାଇମାନେ ଖରିଫ ଋତୁରେ ସର୍ବାଧିକ ପରିମାଣ ଜମିରେ ଧାନ ଚାଷ କରୁଛନ୍ତି। ମରୁଡ଼ି ପଡ଼ିଲେ ଅମଳ କମୁଛି। ବର୍ଷାର ଆଗମନ ଓ ପ୍ରସ୍ଥାନ ସମୟ ତଥା ପରିମାଣ ଅନିୟମିତ ହେଉଥିଲେ ବି ଆମେ ଜଳ ଭଣ୍ଡାର, ଜଳର ବିଭିନ୍ନ ଉତ୍ସ, ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ସହିତ ପାଣିପମ୍ପଗୁଡ଼ିକୁ ସଜାଡ଼ୁ ନାହିଁ। GoLogin is the best browser for multi-accounting. କେନାଲ ଗୁଡ଼ିକ ଭାଙ୍ଗିରୁଜି ଗଲାଣି କିମ୍ବା ପୋତି ହୋଇ ପଡ଼ିଲାଣି। ଗ୍ରାମ୍ୟ ପୋଖରୀ, କଟା ଓ ବନ୍ଧ ଗୁଡ଼ିକ ପୋତି ହୋଇଗଲାଣି। ପୂର୍ବଭଳି ଗ୍ରାମବାସୀଙ୍କ ମଧ୍ୟରେ ମେଳ ନଥିବାରୁ ଜଳାଶୟରୁ ପାଣି ନେଇ ଫସଲ ବଞ୍ଚାଇବା ସମ୍ଭବ ହେଉନି। କୃଷି ଓ ଜଳସେଚନ ବିଭାଗ ମଧ୍ୟରେ ତାଳମେଳ ରହୁନି। ଓଡ଼ିଶାର ଚାଷୀ ସମ୍ଭାବ୍ୟ ପାଣିପାଗ, ବଜାର ସୂଚନାକୁ ଅଣଦେଖା କରି ଓ ବୈଷୟିକ ପରାମର୍ଶକୁ ଗ୍ରହଣ ନକରି ଧାନ ଚାଷରେ ମାତିଛି। ଜମିର କିସମ ଅନୁଯାୟୀ ଡାଲି, ତୈଳବୀଜ ଓ ଶ୍ରୀଅନ୍ନ ଫସଲ ତଥା ଫଳଚାଷ ଆଡ଼କୁ ମନ ବଳାଉ ନାହିଁ। ଦ୍ୱିତୀୟ ସମସ୍ୟା ହେଲା ପ୍ରଚଳିତ ଆଇନ, ନିୟମ ଓ ଏହାର କୁପରିଣାମ। ଆମେ ଦେଖିବାକୁ ପାଉଛେ ଯେ ଓଡ଼ିଶାରେ ଧାନର ବିକ୍ରି ମୂଲ୍ୟ କୁଇଣ୍ଟାଲ ପ୍ରତି 3100 ଟଙ୍କା ପ୍ରଦାନ କରାଯାଉଥିଲେ ବି ଅନୁପସ୍ଥିତ ଜମିମାଲିକଙ୍କ ବିମୁଖତାରୁ ଅନେକ ଚାଷ ଜମି ପଡ଼ିଆ ପଡ଼ିଛି। ଭାଗଚାଷୀମାନେ ଜମି ଅଧିକାର କରିନେବା ଆଶଙ୍କାରେ ଜମି ମାଲିକମାନେ ନିଜର ଜମିକୁ ଭାଗ ନ ଦେଇ ପଡ଼ିଆ ରଖିବାକୁ ପସନ୍ଦ କରୁଛନ୍ତି। ଭୂମିହୀନ କୃଷି ଶ୍ରମିକ, କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଜମି ମାଲିକଙ୍କ ସହିତ ମୌଖିକ ଚୁକ୍ତି କରି ଚାଷ କରିବାକୁ ବାଧ୍ୟ ହେଉଛନ୍ତି। ସର୍ବନିମ୍ନ ଖର୍ଚ୍ଚ କରି ସର୍ବାଧିକ ଉତ୍ପାଦନ ପାଇଁ ଆଗ୍ରହୀ ଭାଗଚାଷୀ ଜମିର ସ୍ୱାସ୍ଥ୍ୟ ବିଷୟରେ ସଚେତନ ନୁହନ୍ତି। ଚାଷ କରୁନଥିଲେ ବି ଜମି ମାଲିକ ନିଜକୁ ଚାଷୀ ବୋଲାଇ ବ୍ୟାଙ୍କ ଓ ସମବାୟ ସମିତିରୁ ସ୍ୱଳ୍ପ ସୁଧରେ କୃଷି ଋଣ ପାଉଥିଲା ବେଳେ ପ୍ରକୃତ ଚାଷୀ କେବଳ ପ୍ରଚଳିତ ଆଇନ କାରଣରୁ ଋଣ ପାଇବାରୁ ବଞ୍ଚିତ ହେବା ସହିତ ବିଭିନ୍ନ ସରକାରୀ ସହାୟତା, ଫସଲ ବୀମା କ୍ଷତିପୂରଣ ରାଶି ପାଇ ପାରୁନାହାନ୍ତି। ଚାଷ ଖର୍ଚ୍ଚ ତୁଲେଇବାକୁ ସେମାନେ ଉଚ୍ଚ ସୁଧରେ ମହାଜନଠାରୁ ଋଣ କରିବାକୁ ବାଧ୍ୟ ହେଉଛନ୍ତି। ଗତ 50 ବର୍ଷରେ 40 ଥର ପ୍ରାକୃତିକ ଦୁର୍ବିପାକ ସାମ୍ନା କରୁଥିବା ଚାଷୀ ଅବା କେତେ ଦୁଃଖ ସହିପାରିବ? ବୋଝ ଉପରେ ନଳିତା ବିଡ଼ା ପରି ଗତ ଖରିଫ ଋତୁର ଅଦିନିଆ ବର୍ଷାରେ ପାଚିଲା ଧାନ ଗଜା ହୋଇ ଯାଉଥିବାର ଦେଖି ହୃଦଘାତରେ କିଛି ଚାଷୀଙ୍କ ପ୍ରାଣବାୟୁ ଉଡ଼ିଯାଇଛି ଏବଂ କିଛି ଆତ୍ମହତ୍ୟା କରିଛନ୍ତି। ତୃତୀୟଟି ହେଲା ଋଣଜନ୍ତା। ଓଡ଼ିଶାର ଜଣେ କ୍ଷୁଦ୍ରଚାଷୀ ନିଜର 2 ଏକର ଜମିରେ ଧାନ ଚାଷ କରିବାକୁ ଏକର ପିଛା 30,000 ହାରରେ 60,000 ଟଙ୍କା ଋଣ ପାଇପାରିବେ। ପାଣିପାଗ ଅନୁକୂଳ ରହିଲେ ଏକର ପିଛା 30 କୁଇଣ୍ଟାଲ ଧାନ ଅମଳ ହେଲେ ସେ ସମୁଦାୟ 1,26,000 ଟଙ୍କା ଲାଭ କରିଥାନ୍ତେ। ମାତ୍ର ଓଡ଼ିଶାରେ ହାରାହାରି ଅମଳ ପରିମାଣ ମାତ୍ର 15 କୁଇଣ୍ଟାଲ। ଏଣୁ ଲାଭ ପରିମାଣ 63,000କୁ କମିଯାଏ। ଚାଷୀଙ୍କୁ କେବଳ ନିଜ ମାଲିକାନାରେ ଥିବା ଜମି ପାଇଁ ବ୍ୟାଙ୍କରୁ ଋଣ ମିଳେ। କିଛି ସ୍ଥାନରେ ଟ୍ରାକ୍ଟର, ଅମଳୟନ୍ତ୍ର, ସାର ଓ କୀଟନାଶକ ପ୍ରାୟତଃ ବେପାରୀମାନେ ବାକିରେ ଯୋଗାଇ ଦିଅନ୍ତି। ଫସଲ ନଷ୍ଟ ହେଲେ ବା ଅମଳ କମିଗଲେ ବ୍ୟାଙ୍କ, ସମିତି, ଟ୍ରାକ୍ଟର ମାଲିକ ସମେତ ସମସ୍ତ ଋଣଦାତାଙ୍କ ତାଗିଦା ସାଙ୍ଗକୁ ଏଫଏକ୍ୟୁ, କଟନୀ, ଛଟନୀ, ମିଲର, ଅଭାବୀ ବିକ୍ରିର ଚକ୍ରବ୍ୟୂହ ଚାଷୀଙ୍କୁ ଋଣଜନ୍ତାରେ ପକାଇଥାଏ। ଚତୁର୍ଥଟି ହେଲା ବ୍ୟବସ୍ଥାଗତ ବିଷମତା। ଫସଲ ବୀମା ନିୟମ ବଡ଼ ଜଟିଳ। ପ୍ରତି ପଞ୍ଚାୟତରେ ବିଗତ 3 ବର୍ଷର ହାରାହାରି ଅମଳ ପରିମାଣ 15 କୁଇଣ୍ଟାଲରୁ କମ୍। ଏଣୁ ମିଳୁଥିବା ବୀମା କ୍ଷତିପୂରଣ ପରିମାଣ ସମୁଦ୍ରକୁ ଶଙ୍ଖେ।
जदि विपर्य कारणरू फसल उजुड़ी जाए सरकार मरुड़ी घोषणा करती एवं बैंक माने स्वल्प मियादी फसल ऋण को दीर्घ मियादी करि दियंती। ट्राक्टर किनिबा पाई ऋणर परिशोध मियाद बढ़ाई दिया जाए किंतु ऋणयंतारू मुक्ति मिले ना। ट्राक्टरर जीवन काल सरीगले भी ऋण रही जाए एथिपाई बीमा व्यवस्था न थाए। आगामी वर्षमानंकरे फसल उजुड़ी गले समस्या तीरोट हुए। रासायनिक सार कला बजार रे चढ़ा मूल्य रे बिक्री हुए। सरकारंको नियंत्रण देखिबाकू मिले ना। 5 एकर चाष करुथिबा चाषी परिवारर रोजगार जणे चतुर्थ श्रेणी सरकारी कर्मचारींको मासिक दरमा अपेक्षा कम। धान गहम चाष कले चाषी लाभवान हुए ना। प्रधानमंत्री और मुख्यमंत्री किसान योजनारे चाषी पिछा वार्षिक 10,000 टंका धानर सहायक मूल्य उपरे इनपुट रिहाती जेते मिलिले भी चाषीर आर्थिक उन्नति असंभव। एथिपाई प्रति वर्ष विभिन्न ऋतु अनुसारे अर्थकारी फसल सहित आनुषंगिक कृषि को मध्य आदरिबाकू हेबो जेउथिपाई चाषींकू पर्याप्त बैंक ऋण मिले ना। पंचम कारण हेला बजार अव्यवस्था। अनेक निष्ठाविहीन मिशन कारणरू अभावी बिक्री बढ़ुची। आवश्यकता अनुसारे शीतल भंडार ग्रामीण गोदाम निर्माण होइनी। चाषी माने असहाय। ए सबुर समाधान पाई आमकू प्रथमे जलसेचन व्यवस्था को बढ़ाइबाकू पड़िबो। ग्राम सभारे फसल पर्याय स्थिर करिबे कृषि और जलसेचन विभाग। कृषि और उद्यान विभागर निर्देशक पदरे कृषि वैषयिक व्यक्तिंकू नियुक्ति और चाषींको स्वार्थरक्षा पाई भूसंस्कार और बंदोबस्त व्यवस्था हेबा दरकार। फलरे भाग चाषी माने संस्थागत कृषि ऋण पाई पारिबे। ऋणछाड़ भली राजनैतिक पदक्षेप बदलरे कृत्रिम उपग्रह तथ्य अमल हिसाब और कृत्रिम बुद्धिमत्ता व्यवहार करी ग्रामसभारे स्वच्छता रक्षा करा जाई क्षतिपूरण प्रदान करा जिबा उचित। क्षतिग्रस्त चाषी नेइथिबा दीर्घमियादी ऋण किस्ती को क्षतिपूरण भावे सरकार सीधासळख बैंक खातारे जमा करी देबा दरकार। पुष्टि साधना पाई फसल उत्पादन एक जातीय आवश्यकता। चाषी आत्महत्या प्रसंग को नहीं राजनीति करा जाउथिले भी एहा सामाजिक आर्थिक और कृषि वैषयिक समस्यार परिणति। तीनिटी नूतन कृषि आईन प्रत्याहार हेबा परठारु कृषि और कृषक कल्याण पाई किछि भी आईन आसी नाही। कौनसी राजनैतिक दल पक्षरु एथिपाई ग्रहणयोग्य प्रस्ताव मध्य आसु नाही। जेउ दिन चाषी माने अनुभव करिबे जे आमे तांको सहित अछे सेमाने आत्महत्या नकरी सम्मान सहित बंची रही लक्षे जीवनकू आहार देबार आत्मप्रत्यय खोजी पाइबे।